ହ୍ୟାଲୋ ହାଇ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଭାରି ଇଚ୍ଛା ହେଉଛି ଟିକେ ମିଠା ଟିକେ ଖାଇବା। ଦେଖୁନାହାନ୍ତି, ଏତେ ବର୍ଷା ହେଉଛି, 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 ଜମା ଛାଡ଼ିବାର ନାଁ ହିଁ ନେଉନି। ତ ଏ ପାଗକୁ ଟିକେ ମିଠା ଖାଇବାକୁ ବହୁତ ହି ଇଚ୍ଛା ହେଉଛି। ଆଉ ଭାବୁଛି ମିଠାଟା କ'ଣ ବନେଇବି, କ'ଣ ବନେଇବା, କ'ଣ ବନେଇବା? ହଁ, ଆଇଡ଼ିଆ! ପାଉରୁଟି ଅଛି, ତା ଦେହରେ କେତେ ସୁନ୍ଦର ମିଠାଟା ବନଉଛି, ଚାଲ ଦେଖିବା। ମୁଁ ଏମିତି ପାଉରୁଟି, ଗୋଟା ପାଉରୁଟି ପୁରା ନେଇଯାଇଛି। ଆକୁ ବହୁତ ଡିଜାଇନରେ କାଟିକି, ଏଇଟା କରି, ସେଇଟା କରି, ଏମିତି କାଟିବା, ସେମିତି କାଟିବା, ପୁରା ଡିଜାଇନ୍ ଅନୁସାରେ କରନ୍ତି। ମୁଁ କିନ୍ତୁ ସେ ଡିଜାଇନ୍ ଅନୁସାରେ କରିକି ପାଉରୁଟି ୱେଷ୍ଟ କରିବିନି। ଜମା ୱେଷ୍ଟ ନ କରିକି କେମିତି ବନଉଛି ଦେଖିବା। ଜଣେ ଜଣେ ଅଛନ୍ତି, ପୁରା ସାଇଡ଼କୁ କାଟିଦେବେ, ମଝିଟାରେ ବନେଇବେ। ତ ମୁଁ ସେଇଟା କରିବିନି। ପୁରା ମଝି ବି ରହିବ, ସାଇଡ଼୍ ବି, ସବୁ ରହିବ। ସାଇଡ଼୍ଟା କାଟିଲେ ପୁଣି ତାକୁ କରିବି କ'ଣ? ୱେଷ୍ଟ ହେବ ନା। ନା, ତାପରେ କ'ଣ କରିଛି ନା, ଆକୁ ପାଉରୁଟିକୁ ପୁରା ତାୱାରେ କଲର୍, ପୁରା ରେଡ଼୍ ରେଡ଼୍ କଲର୍ ଭଳିଆ ପୁରା ଭଲସେରେ ଭାଜିଦେବି। ଆକୁ କ'ଣ କରନ୍ତି ନା, ଛାଣି ଦିଅନ୍ତି ତେଲରେ। ଆଉ ତେଲରେ ଛାଣିଲେ ଜାଣିଥିବେ ପାଉରୁଟି କେତିକି ତେଲ ପିଇବ। ତ ଆକୁ ନ ଛାଣିକି ତୁଳା ଭଳିଆ ତୁଲତୁଲିଆ ମିଠା ମୁଁ ବନେଇବି କେମିତି, ଦେଖନ୍ତୁ ପୁରା ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ। ଆକୁ ଏପଟ ସେପଟ କରି ଖାଲି ଓଲଟେଇ ଓଲଟେଇ ଭଲସେରେ ରେଡ଼୍ ରେଡ଼୍ କରିଦେବେ। ତ ଚାହିଁଲେ ଯଦି ବଟର୍ ଲଗେଇକି ତାକୁ ସେକି ପାରିବେ ଭଲସେରେ, ପୁରା ମୁଡ଼ ମୁଡ଼ ଯେମିତି ପାଉରୁଟିଟା ହେଇଯିବ ସେମିତି ପୁରା। ମୁଁ 8 ପଟ ପାଉରୁଟି ନେଇଛି ଆଉ 1 ଲିଟର କ୍ଷୀର ନେବେ। ମୁଁ ଟିକେ କ୍ଷୀର କମିଯାଇଛି, କିନ୍ତୁ 8 ପଟ ପାଉରୁଟିରେ 1 ଲିଟର କ୍ଷୀର। ଏଇଟା ପାଉରୁଟି କେତେ ସୁନ୍ଦର ଭାବରେ ହେଇଯାଇଛି ନା, ସେକି ହେଇକି ପୁରା ମୁଡ଼ ମୁଡ଼ ଭଳିଆ ବଢ଼ିଆ ସେ ହେଇଛି ନା? ଏମିତି କରିଦେବେ। ତାକୁ ଛାଣିବେନି, ତାକୁ ଏମିତି ହିଁ କରିକି ମିଠା ତିଆରି କରିପାରିବେ। ପାଉରୁଟିକି ଭଲ ଭାବରେ ସେକି, ତାକୁ ଭାଜି, ତାକୁ ସାଇଡ଼୍ କରି ରଖିଦେବେ। ତାପରେ କ'ଣ କରିବେ ନା, ତାପରେ ଗୋଟେ ସସ୍ପେନ୍ ନେଇଯିବେ, ଆପଣ ଚାହିଁଲେ କଢ଼େଇ ବି ନେଇପାରିବେ। ତା ଦେହରେ 1 ଲିଟର କ୍ଷୀରକୁ ପୁରା ଭଲସେରେ ଫୁଟେଇ, ତାକୁ ପୁରା ବହଳିଆ ବହଳିଆ ପୁରା ଫୁଟେଇବେ, ଯେପର୍ଯ୍ୟନ୍ତ 1 ଲିଟର କ୍ଷୀର ଅଧ ଲିଟର ନ ହେଇଛି, ସେମିତି ପୁରା ଫୁଟେଇବେ। ତାକୁ ଭଲସେରେ ଫୁଟେଇ ଫୁଟେଇ, ଆଉ କଲର୍ ହେବା ପାଇଁ ଆପଣ ଚାହିଁଲେ ସାଫ୍ରନ୍ ଯେଉଁ, ତାକୁ କ୍ଷୀରରେ ପକେଇକି ଏଥିରେ ପକେଇ ପାରିବେ। ସାଫ୍ରନ୍ଟା ପକେଇ ପାରିବେ, କଲର୍ ହେଇପାରିବ। ମୁଁ କିନ୍ତୁ ସାଫ୍ରନ୍ ନ ପକେଇକି ଏଥିରେ ହଳଦୀ ଟିକେ ପକେଇ ଦେଇଛି। ଇଏ ବି କଲର୍ଫୁଲ୍ ହେଇଯାଇଛି। ଆକୁ ଭଲସେ ଫୁଟି ସାରିଲା ପରେ କ'ଣ କରିବେ ନା, ତା ଅନୁସାରେ, ପାଉରୁଟି ଅନୁସାରେ ତା ଦେହରେ ଚିନି ପକେଇବେ। ମାନେ ଗୋଟେ ତାଟିଆ ଚିନି ଅଧ ଲିଟର କ୍ଷୀରରେ ପକେଇବେ କି ଆଉ ଟିକେ ଅଧିକ ବି ପକେଇ ପାରିବେ ଟିକେ ମିଠା ହେବା ପାଇଁ। ପକେଇକି ତାକୁ ଭଲସେରେ ଆଉ ଟିକେ ଫୁଟେଇବେ। ତାପରେ ଗୁଜୁରାତି ଗୁଣ୍ଡ ଆ ଦେହରେ ପକେଇଦେବେ। କେତେ ସୁନ୍ଦର ଭାବରେ ଫୁଟି ଫୁଟି ରେଡ଼ି ହେଇଗଲାଣି। ଆଉ ମୁଁ ଟିକେ ଛେନା ରଖିଛି, ତାକୁ ଆ ଦେହରେ ପକେଇବି। ତ ଇଏ କ୍ଷୀରଟା ଫୁଟି ସାରିକି ସାଇଡ଼୍ କରିଦେବେ। ଟିକେ ଥଣ୍ଡା ହେଲା ବେଳକୁ ରଖିଥିବା କିଛି ଗୁଣ୍ଡ ଛେନାକୁ ଆ ଦେହରେ ପକେଇ ଦେଇକି ଗୋଳେଇ ଦେବେ। ତାପରେ କ'ଣ କରିବେ ନା, ମୁଁ କିଛି ଡ୍ରାଏ ଫ୍ରୁଟ୍ସ ରଖିଛି, ତାକୁ ସରୁ ସରୁ ଭାବରେ କାଟିକି ତାକୁ ସାଇଡ଼୍ କରି ରଖିଛି। ତାପରେ ଗୋଟେ ଜାଗା ନେଇଯିବେ, ତା ଦେହରେ ପାଉରୁଟିକୁ ଯେଉଁ ରଖିଛନ୍ତି, ତାକୁ ପୁରା ସାଇଜ୍ରେ ଏଇଥିରେ ରଖିବେ। ମୁଁ ଯେମିତି ପାରି ସେମିତି ରଖିଦେଇଛି, କିନ୍ତୁ ସାଇଜ୍ ଅନୁସାରେ ତାକୁ ଭଲସେରେ ରଖିବେ। ଭଲସେ ରଖିକି ତାପରେ ରଖିଥିବା କ୍ଷୀରକୁ ଏଥିରେ ସବୁଆଡ଼େ ପୁରା ତାକୁ ପକାଇଦେବେ। ଆଉ ପକାଇ ସାରିଲା ପରେ ରଖିଥିବା କଟା ଡ୍ରାଇ ଫ୍ରୁଟ୍ସ ତା ଉପରେ ପୁରା ଭଲସେ ପକାଇକି ସଜେଇଦେବେ। ତାକୁ କିଛି ସମୟ ପୁରା କଭର୍ କରି ଛାଡ଼ିଦେବେ, ଯେମିତି ପାଉରୁଟି ସେ କ୍ଷୀର ପୁରା, ମାନେ ପାଉରୁଟି ପୁରା ଟାଣି ନେବ କ୍ଷୀରକୁ ପୁରା ଭେଦିକି, ଆଉ ତୁଳା ଭଳିଆ ପୁରା ନରମ ହେଇଯିବ ପୁରା। ତାପରେ ଥଣ୍ଡା ବି ହେଇଯିବ ଟିକେ, କ୍ଷୀରଟା ବି ଟିକେ ଉଷୁମ ଅଛି, ଟିକେ ଥଣ୍ଡା ପୁରା ହେଇଯିବ। ତାକୁ ଫ୍ରିଜରେ ନହେଲେ ସେଟ୍ କରିଦେବେ। କେତେ ସୁନ୍ଦରରେ ସଜା ହେଇଛି ଆଉ କେତେ ସୁନ୍ଦର ଦେଖାହେଉଛି। ଏମିତି ଡ୍ରାଇ ଫ୍ରୁଟ୍ସ ରଖିଛି, ତାକୁ ଏମିତି ସୁନ୍ଦର ଭାବରେ ସଜେଇ ଦେବେ। ଏବେ ତ ରେଡ଼ି ହେଇଗଲା ତୁଲତୁଲିଆ ପାଉରୁଟି ମିଠା। ଆଉ କେମିତି ଲାଗୁଛି ଆପଣମାନଙ୍କୁ, ମୋତେ ନିଶ୍ଚିନ୍ତ ଭାବରେ କୁହନ୍ତୁ। ଆଉ ଥରେ ନିଶ୍ଚିନ୍ତ ଟ୍ରାଏ କରି ଖାଆନ୍ତୁ କେମିତି ଲାଗୁଛି। ଆଉ ଏତେ ଟେଷ୍ଟ, ଏତେ ତୁଳା ପରି ପୁରା ସଫ୍ଟ ଆଉ ମିଠା ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ମିଠାଟି ବହୁତ ହି ବଢ଼ିଆ ଥିଲା, ପୁରା ପରଫେକ୍ଟ ହେଇଛି। ଆଉ ଆପଣମାନେ ଯଦି ମୋ ଭିଡ଼ିଓଟିକୁ ଦେଖିନାହାନ୍ତି, ଦେଖନ୍ତୁ ସବୁଯାକ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଜୟ ଜଗନ୍ନାଥ।